ନମସ୍କାର, ଜୟ ଜଗନ୍ନାଥ। Welcome to our channel Rosalin Sujit's Lifestyle. Friends, ଆଜି ହେଲା ଜନ୍ମାଷ୍ଟମୀର ପୂର୍ବ ଦିନ। ଆଜି କ'ଣ ଜାଣିଛନ୍ତି? ଆମ ବାପାଙ୍କର ଜନ୍ମଦିନ। ବାପା ମାନେ ମୋ ଶ୍ୱଶୁରଙ୍କର। ତ ଆଜି ଆମେ ବହୁତ ହିଁ ଏକ୍ସାଇଟେଡ୍ ଥିଲୁ, କାରଣ ଏଇ ଦିନଟି ଭାରି ସ୍ପେଶାଲ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ସେଲିବ୍ରେସନ କଲୁ, ସେଇଗୁଡ଼ା ସବୁ ଆଜି ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୋତେ ସଜେସନ୍ ବି ଦିଅନ୍ତୁ, କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ପସନ୍ଦ ଅଛି। ଦେଖନ୍ତୁ, ମୋ ହବି କେତେ ଖୁସି ଆଉ ଏକ୍ସାଇଟେଡ୍ ଥିଲେ। जिंदगी मिलके बिताएंगे, हाले दिल गा के सुनाएंगे। ସକାଳୁ ସକାଳୁ ଆମେ ବାହାରି ଗଲୁ ଖୋର୍ଦ୍ଧା। ସେଇଠି ହିଁ ସବୁ ଫ୍ୟାମିଲି ମେମ୍ବର୍ସ ଆଜି ଏକତ୍ରିତ ହବାର ଥିଲା। ତାପରେ ବାପା ଆଉ ଶ୍ୱଶୁର, ତାଙ୍କ ଭିତରେ ମୁଁ କିଛି ଫରକ ହିଁ କେବେ ପାଇନି। ଆସିଲୁ ଏଇ ଗୋଟେ ଜିନିଷ ନେଇକି। ଦେଖନ୍ତୁ, ମୋ ହାତରେ କଣ ଅଛି। ଏତେ ସାରା ମିଠା। ଘରେ ଆସି ଆମେ ପହଞ୍ଚି ଗଲୁ। ମୋ ଶ୍ୱଶୁର ବହୁତ ହିଁ ସ୍ନେହୀ। ସେ କେବେ ବି ବୋହୂମାନଙ୍କୁ ବୋହୂ ଭଳିଆ ଦେଖନ୍ତିନି। ଆମ ତିନି ଜଣଙ୍କୁ ବହୁତ ହିଁ ସ୍ନେହରେ, ଝିଅମାନଙ୍କଠୁ ବି ଅଧିକା ସ୍ନେହ ଦେଇ ରଖିଛନ୍ତି। ଆଉ ସିଏ ବି ମୋ ସହିତ ବହୁତ ହିଁ ହସ ଖୁସିରେ ମିଶିଯାଆନ୍ତି। ଆଉ ଆମ ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ ଭଳିଆ କେବେ କେବେ ଲାଗୁ। ଆଉ ଦେଖନ୍ତୁ, ମୋ ସେକେଣ୍ଡ ନାନୀ ବାବାଙ୍କ ପାଇଁ କେମିତି କେକ୍ ବନଉଛନ୍ତି। ବଢିଆ। ନିନାନୀଙ୍କ ଚଏସ୍ ଆଉ ଭାଇଙ୍କ ଚଏସ୍ ଦେଖିଦେବା କଣ। ବାବାଙ୍କର ଯେତିକି ସାରା ପ୍ରିନ୍ସିପଲ୍ସ ଅଛି, ତାଙ୍କର ଲାଇଫର ଯେତିକି ସାରା ସଂସ୍କାର ଅଛି ନା, ବହୁତ କିଛି ତାଙ୍କଠୁ ଶିଖିଛୁ। ତ ସେଇଥିପାଇଁ ଆମେ ସମସ୍ତେ ବାବାଙ୍କ ପାଖରେ ଚିର ଋଣୀ। ଆଜି ବାର୍ଥଡେରେ ନାନୀ କଣ କହିବେ ବାବାଙ୍କ ପାଇଁ? ବାବାଙ୍କର 83ତମ ବର୍ଥଡେ। ଆଉ ବାପାଙ୍କର ଆପଣ ଫେଭରାଇଟ୍? ହଁ, ପୁରା ସେଞ୍ଚୁରୀ। ବାପା ସେମିତି ହେଲ୍ଦି ଥାନ୍ତି। ବାବା ଟିକେ କଣ କହୁନାହାନ୍ତି ନିନାନୀ ପାଇଁ ସ୍ପେଶାଲ? ଆପଣ ଫେଭରାଇଟ୍ ଝିଅ। ହଁ, ନିହାତି। ମୁଁ ବି ଟିକେ ଦେଖିଦିଏ। ନାନୀ, ଆସ। ହଁ, ଦେଖ, ବଡ଼ ନାନୀ ଆଉ ନିନାନୀ ଆଉ ମୁଁ। ଲଞ୍ଚରେ ହେଇଛି ଭାତ, ଡାଲି, ବହୁତ ହିଁ ଟେଷ୍ଟି ଆଇଟମ୍ ସବୁ ବନେଇଥିଲେ। ବାପାଙ୍କ ପସନ୍ଦର ଯେତିକି ଜିନିଷ ସବୁ ବନେଇଥିଲେ। ତା ସାଙ୍ଗରେ ମୋର ନାନୀ କେକ୍ ବି ବନେଇଥିଲେ, ଯେଉଁଟାକି ପୁରା ଘରୋଇ ଥିଲା। ତ ଏଇ ଟାଇମ୍ରେ ମୁଁ ରିଲ୍ସ ବି ବହୁତ ବନେଇଛି। ଆଜି ପୁରା ଦିନଟା ଯାକ ଆଜି ଖାଲି ଏନ୍ଜୟ, ଖାଇବା, ପିଇବା, ସେଲିବ୍ରେସନ୍, ବହୁତ ହିଁ ମଜା ଲାଗିଲା। ପାଣି ପଡ଼ିଲେ ସେଟା ଲାଖି ଯାଉଛି ପାଣିଟା ଆଉ ଅନ୍ୟ ଜାଗାରେ। ମୋ ଢୋଲ, ମୋ ଢୋଲ କାଟୁଛି। ନଟିଆ, ନଟିଆ, ମୋ ଢୋଲ କାଟୁନା। ତ ଏଇ ସମୟରେ ଆମେ ସମସ୍ତେ ସମସ୍ତଙ୍କ ସ୍ମୃତି କହୁଥିଲୁ ଆଉ ଅନୁଭୂତି କହୁଥିଲୁ। ଆଉ ବାବା ବି ତାଙ୍କର ସ୍ମୃତି ଆଉ ଅନୁଭୂତି ସେୟାର କରୁଥିଲେ। ହାଇସ୍କୁଲରେ ପଢ଼ିଲା ବେଳକୁ ମୁଁ ଠାକୁରଙ୍କୁ ଜାଣିଛି। ଠାକୁରଙ୍କୁ ଜାଣିଲା ପରେ ଠାକୁରଙ୍କ ଭାବଧାରା କ'ଣ ମୁଁ ଜାଣିନଥିଲି। ପରିଚାଳକ ସଂସ୍ପର୍ଶରେ ଆସିଲା ପରେ ଆମେ ଜାଣିଲୁ ଠାକୁରଙ୍କ ଭାବଧାରାଟା କ'ଣ। ଆଉ ଠାକୁର ବର୍ତ୍ତମାନ ଚାହୁଁଛନ୍ତି ଜଗତକୁ ଆସି ଗୁରୁ ଭାବରେ ଯେ ପ୍ରତ୍ୟେକ ଗୃହସ୍ଥ ଆଦର୍ଶ ଗୃହସ୍ଥ ହୁଅନ୍ତୁ। ଆଦର୍ଶ ଗୃହସ୍ଥ ଅର୍ଥ ଯେମିତି କୁହାଯାଇଛି ଯେ ସମସ୍ତେ ଏକ ପରିବାରର ଭଳ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତି ସ୍ୱଦେଶ ଭୁବନ ପ୍ରେମ। ତ ସମସ୍ତେ ଏକ ପିତାଙ୍କର ସନ୍ତାନ ଭାବିକି ପରସ୍ପର, ଠାକୁର ଆସିଛନ୍ତି ଜଗତରେ ଭ୍ରାତୃଭାବର ପ୍ରତିଷ୍ଠା କରିବାକୁ। ତେଣୁ ଗୋଟିଏ ପରିବାର ଭିତରେ ଯଦି ତୁମେ ଭ୍ରାତୃଭାବ ପ୍ରତିଷ୍ଠା ନ କରିପାରିବ, ତାହେଲେ ଜଗତରେ କେମିତି ଭ୍ରାତୃଭାବ ପ୍ରତିଷ୍ଠା କରିବେ ଠାକୁର? ସେଇଥିପାଇଁ ଠାକୁର କହୁଛନ୍ତି ସମସ୍ତେ ଆଦର୍ଶ ଗୃହସ୍ଥ ହୁଅ। ଅର୍ଥାତ୍ ଯେତେ ଭାଇ ଅଛ, ପରସ୍ପର ଭିତରେ ପରସ୍ପର, ଯେମିତି କହନ୍ତି, ପରସ୍ପର ସ୍ନେହ ଯାଇ ଥାଏ ପରନ୍ତର, ସ୍ୱର୍ଗ ସମାନ ଅଟେ ଅଟେ ସେଇ ଘର। ତେଣୁ ମୋର ସବୁ ଜ୍ୱାଇଁ, ଠାକୁରଙ୍କ କୃପାରୁ ମୁଁ ସବୁ ଭଲ ଜ୍ୱାଇଁ ପାଇଛି। ସବୁ ଜ୍ୱାଇଁ ଭଲ। ଆଉ ବୋହୂ ମାନେ? ତ ସେଇଦିନ ନାନୀ ଭାଇନା ବହୁତ ହିଁ ବଢ଼ିଆ ଗୀତ ଗାଇଲେ। ମୋର ବଡ଼ ନାନୀ ସୁମତି। ଏଇ ଯେଉଁ ଗୀତର ଆସର ଜମିଥିଲା ଆଉ ଭଗବାନଙ୍କର ସ୍ମୃତିରେ ଯେଉଁ ଭଜନ ଗୁଡ଼ା ସବୁ ଗାଉଥିଲେ, ବହୁତ ହିଁ ଭଲ ଲାଗୁଥିଲା। ବାପା ଏତେ ଖୁସି ହେଇଗଲେ ସମସ୍ତଙ୍କୁ ପାଇକି ପାଖରେ। ଆଉ ଆଜି ଦିନଟା ପୁରା ମେମୋରେବୁଲ୍ ରହିଲା। ନାନୀ, ଭାଇନା ଆଉ ମୋର ଦେଢ଼ଶୁର 2 ଜଣ ଆଉ ମୋ ଯାଆ ମାନେ ଆଉ ତାଙ୍କ ଛୁଆମାନେ, ବହୁତ ହି ଏନ୍ଜୟ କଲୁ ଆମେ ସମସ୍ତେ ମିଶିକି। ଆଉ ଶାଶୁ ମମି ବି ଥିଲେ, ସମସ୍ତେ ଥିଲେ। Happy birthday. Dear ହବି କହିଦିଅନ୍ତୁ। Dear. Dear husband, वाह क्या बात है, କହିଲେ। ଆଉ ପୁରା ସମୟଟା ଆମର କେମିତି କଟିଗଲା, ଆମେ ନିଜେ ଜାଣିପାରିଲୁନି। ଇଚ୍ଛାରେ ତୁମରି ଆହେ ଇଚ୍ଛା ମାୟା, ଇଚ୍ଛାରେ ତୁମରି। ଆଉ ଆମେ ସମସ୍ତେ ମୋ ମାନେ ଯେତିକି ଏନ୍ଜୟ କଲୁ, ମାନେ ସବୁଦିନ ପାଇଁ ସେ ମେମୋରିଜ୍ ଗୁଡ଼ା ଆମର ରହିବ। ବଢ଼ିଆ ବଢ଼ିଆ। ଭକତ ଜୀବନ ଏକା ତ ଭକତ ଜୀବନ। ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ହସ ଖୁସିରେ ଦିନଟି କଟିଲା। ଏମିତି ଭଗବାନ ଆଶୀର୍ବାଦ କରନ୍ତୁ, ଆମ ପରିବାର ସବୁବେଳେ ହସ ଖୁସିରେ ଥାଉ ଆଉ ବାବା ସବୁବେଳେ ସୁସ୍ଥ ଥାଆନ୍ତୁ, ମାମା ବି ବହୁତ ହିଁ ଭଲରେ ଥାଆନ୍ତୁ। ଆମ ପରିବାର ଏମିତି ହସ ଖୁସିରେ ଆଗକୁ ବଢ଼ୁଥାଉ। ଜୟ ଜଗନ୍ନାଥ। ଏକା ତ ଭକତ ଜୀବନ।